ଇଂରାଜୀର ନବବର୍ଷ 2024କୁ ଅର୍ଗସ୍ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଯେଉଁ ପ୍ରଥମ ଦିନ, ଯେଉଁ ନୂଆ ବର୍ଷର ପ୍ରଥମ ଦିନ, ଏ ପ୍ରଥମ ଦିନର ପ୍ରଥମ ସୂର୍ଯ୍ୟାସ୍ତ ଦେଖିବା ପାଇଁ ଏ ଡଗରା ବେଳାଭୂମିରେ ଅନେକ ଭିଡ଼ ଲାଗିଛି। ଆଉ ପ୍ରଥମେ ମୋ ସହଯୋଗୀ କହିବି, ସେ ଦେଖେଇବେ ଏ ହେଉଛି ଯେଉଁ ଡଗରା ବେଳାଭୂମି, ଯେଉଁଠି ଆଜି ହଜାର ହଜାର ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଛି। କେବଳ ଏଠାକାର ଯେଉଁ ନାଲି କଙ୍କଡ଼ାର ଲୁଚକାଳି ଖେଳ ହେଉ, କିମ୍ବା ସବୁ ଝାଉଁ ଜଙ୍ଗଲର ସାଇଁ ସାଇଁ ପବନକୁ ଉପଭୋଗ କରିବା ପାଇଁ ତ ଆଜି ବେଶ୍ ଏ ଯେଉଁ ଡଗରା ବେଳାଭୂମିର ଭିଡ଼ ଲାଗିଛି ପର୍ଯ୍ୟଟକମାନଙ୍କର। ଆମେ କିଛି ଯେଉଁ ପର୍ଯ୍ୟଟକ ଦେଶ ବିଦେଶରୁ ଆସୁଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ସାର୍, ଆପଣ ଆସିଲେ ଅର୍ଗସ୍ର, ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରିବି ନୂଆ ବର୍ଷରେ। କେମିତି କ'ଣ ଦେଖିଲେ, କ'ଣ ବିକାଶ ଏଖାନେ ଆପକା ଇଧର କୁଛ ନାଇଁ ହୁଆ ଆଜ ଏ ଡେଭଲପମେଣ୍ଟ ଟୁରିଷ୍ଟ ସ୍ପଟ। ଫାର୍ଷ୍ଟ ଅଫ୍ ଅଲ୍ ଆପକା ଯେଉଁ ରୋଡ୍ ହେ ଇଜ୍ ଦ ମୋଷ୍ଟ ୱାର୍ଷ୍ଟ ରୋଡ୍। ଆଇ ଥିଙ୍କ ଓଡ଼ିଶା ଇଜ୍ ଏ ଡେଭଲପ୍ଡ ଷ୍ଟେଟ୍ as per your government voice, but the road is primitive, mane gai bail gaadi chalne ka wahan pe rasta hai, and as a tourist spot is away, nothing is developed। what to nua barsha ti aaj pratham din kemti anubhav hochi, kon sab dekhile eta anubhav hobe kichu ke je sabse bada kotha hocche hum logo jab aa raha hai to usme hi to negative approach ho raha hai jo ab ek tourist spot ke liye, isse acha aur kuch nahi hai, nothing else here। निश्चित भावे योर गवर्नमेंट टेक इज 30 रुपीज ये टोल चार्जेस, व्हाई शुड हैव टेकिंग ए नथिंग एल्स डेवलपमेंट, व्हाई शुड टेक इज चीट। आई थिंक ये कॉमन पीपल इज चीट द गवर्नमेंट। ମାନେ ଯେଉଁ ପର୍ଯ୍ୟଟକ ମାନେ ଆସୁଛନ୍ତି ତାଙ୍କୁ ହୁଏତ ଅସନ୍ତୁଷ୍ଟ ଲାଗିପାରେ, ଯେଉଁ ଯେଉଁ ପର୍ଯ୍ୟଟନସ୍ଥଳୀର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଅପାରଗତା ଯୋଗୁଁ ଏଠିକାର ବିଧିବଦ୍ଧ ବ୍ୟବସ୍ଥା ହୋଇନାହିଁ, ସେଥିପାଇଁ ଯେଉଁ ପର୍ଯ୍ୟଟକ ମାନେ ଆସୁଛନ୍ତି ସେମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଆମ ସହିତ ଆଉ ଜଣେ ପର୍ଯ୍ୟଟକ ମଧ୍ୟ ଅଛନ୍ତି। ଦିଦି, କେମିତି ଲାଗୁଛି ଆଜି ନୂଆ ବର୍ଷର ପ୍ରଥମ ଦିନ, କେମିତି ଲାଗୁଛି? ଏମିତି ଠିକ୍ ଅଛି, ରୋଡ଼ଟା ଖୁବ୍ ଖରାପ, ଠିକ୍ ମତ କୋଣ ଡିରେକ୍ସନ୍ ନାହିଁ, ଅସୁବିଧା ହୋଇ ଅଛି। ଡିରେକ୍ସନ୍ ଗୋଟେ ଲେଖା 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 ଠିକ୍ କରେ ଉଚିତ, ଟୁରିଷ୍ଟ ସ୍ପଟ୍ ତ ଠିକ୍ କରେ ନା ଲେଖା ଥାକିଲେ ଲୋକ ଆସବେ କି କରେ, ଯାରା ନିଜସ୍ୱ ଗାଡ଼ି ନେଇ ଆସବେ। ଆଉ ରାସ୍ତାଟା ଖୁବ୍ ଖରାପ, ଗୋଟେ ଇମ୍ପ୍ରୁଭ୍ କରା ଉଚିତ, ଡେଭଲପ୍ ନାହିଁ। ନିଶ୍ଚିତ ଭାବରେ ଯେଉଁ ଦେଶ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ଦେଶ ବିଦେଶରୁ ଛୁଟି ଆସିଛନ୍ତି, ଯେ ନୂଆ ବର୍ଷର ପ୍ରଥମ ଦିନ ଆମେ ଡଗରା ବେଳାଭୂମିରେ କଟେଇବୁ, ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେଠା ସେମାନେ ଏ ଡଗରା ବେଳାଭୂମିକୁ ଆସିଲେ ତାଙ୍କର ଯେଉଁ ଯେଉଁ ରାସ୍ତାର ଗମନାଗମନର ଅସୁବିଧା ଜଣାଇଲେ, କିମ୍ବା ଯେଉଁ ଡଗରା ବେଳାଭୂମିର ବିକାଶ କଥା ଯେଉଁ କହିଲେ। ଆମ ସହିତ ଆଉ କିଛି ଭାଇମାନେ ଅଛନ୍ତି। ଭାଇ, ଆଜି ଯେଉଁ ନୂଆ ବର୍ଷ କେମିତି ଲାଗୁଛି, କ'ଣ କହିବେ? ବୁଲିବା ପାଇଁ ତ ବହୁତ ଭଲ ଲାଗୁଛି, ଆମ ଏରିଆରେ ଏଇଟା ମାନେ ବହୁତ ଭଲ ଜାଗା, ତ ଖାଲି ମାନେ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ତ ଏଇଠି ମାନେ ଜାଗାଟା ରାସ୍ତା ଫାଷ୍ଟ ହେଉଛି ଗୋଟେ କଥା କହିବି ଯେ ରାସ୍ତାଟା ଠିକ୍ ନାହିଁ, ଆଗେ ରାସ୍ତା କହିବା ପାଇଁ କହିବି, ଅନୁରୋଧ କରିବି ରାସ୍ତାଟା ଠିକ୍ ହେଇଯାଉ, ଆଉ ଲେଡ଼ିଜ୍ ଗାଧୋଇବା ପାଇଁ ଗୋଟେ ବାଥରୁମ୍ ଫାଥରୁମ୍ ନିହାତି ଦରକାର, ଗାଧୋଇ କହିବି। ଆଉ ନୂଆ ବର୍ଷ ପ୍ରଥମ ଦିନ କେମିତି ଅନୁଭବ କଲେ, କ'ଣ ସବୁ ଏଠିକାର ମାନେ ପ୍ରାକୃତିକ ଜିନିଷ ସୌନ୍ଦର୍ଯ୍ୟ ଦେଖିଲେ? ମାନେ ପାଣି ପାଣି ତା'ପରେ ଯାଉଁ ସବୁ ଦେଖିଲି ଆଉ। ନିଶ୍ଚିତ ଭାବରେ ଆଜି ହେଉଛି ଯେଉଁ ନୂଆ ବର୍ଷର ପ୍ରଥମ ଦିନ, ଏ ପ୍ରଥମ ଦିନଟିକୁ ଏଇ ଯେଉଁ ପର୍ଯ୍ୟଟକମାନେ ଅନେକ ଆଡ଼ୁ ଛୁଟି ଆସୁଛନ୍ତି ଦେଖିବା ପାଇଁ, କିମ୍ବା ଯେଉଁ ପ୍ରଥମ ଦିନର ଯେଉଁ ପ୍ରଥମ ସୂର୍ଯ୍ୟ ଉଦୟର ଯେଉଁ ଏ ହେଉଛୁ ଚିତ୍ର, ଯେଉଁଠି ଏ ଡଗରା ବେଳାଭୂମିର ଅନେକ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଛି, କିମ୍ବା ଯେଉଁ ଏଠାକାର ନାଲି କଙ୍କଡ଼ାର ଲୁଚକାଳି ଖେଳ, କିମ୍ବା ଯେଉଁ ଝାଉଁ ଜଙ୍ଗଲର ସାଇଁ ସାଇଁ ପବନକୁ ଉପଭୋଗ କରିବା ପାଇଁ ଏ ଡଗରା ବେଳାଭୂମିରେ ଆଜି ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ବାଲେଶ୍ୱର ଡଗରାରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।